ଭୁବନେଶ୍ୱରରେ ମିଡ଼ିଆ ଉପରେ ମାଡ଼, ୟେସ୍, ଦୁଇ ଦିନ ହେଲା ଆପଣ ବହୁତ ନ୍ୟୁଜ୍ରେ ଶୁଣୁଥିବେ, ବଟ୍ ଆମେ ଡିଟେଲ୍ସ ଚର୍ଚ୍ଚା କରିବା। ସତରେ ମିଡ଼ିଆମାନଙ୍କର କ'ଣ କର୍ତ୍ତବ୍ୟ ରହିବା ଦରକାର? ଓକେ, କାହିଁକି ତାଙ୍କ ଉପରେ ଏମିତି ବାରମ୍ବାର ଆଟାକ୍ ହେଉଛି, ତାର ପ୍ରକୃତ ଆମେ ଚର୍ଚ୍ଚା କରିବା। ଓକେ, ଏଇ ଯେଉଁ ସ୍ପେଶିଆଲ ରସୁଲଗଡ଼ କେସ୍ରେ କ'ଣ ପାଇଁ ହେଇଛି, ସେ ଜିନିଷ ବି ଚର୍ଚ୍ଚା କରିବା। ତ ତା ପୂର୍ବରୁ ମୁଁ ଗୋଟେ ଛୋଟ କ୍ଲିପ୍ଟେ ଦେଖାଇବି, ତାପରେ ଆମେ ଡେଫିନେଟଲି ଆଗକୁ ବଢ଼େଇବା। ସେ ମଲ୍ଟିପ୍ଲେକ୍ସ ହଉ, ଆପାର୍ଟମେଣ୍ଟ ହଉ, ସପିଂ ମଲ୍ ହଉ, ସେ ହାଇରାଇଜ୍ ବିଲ୍ଡିଂ ଭିତରେ ଯେଉଁ ପାର୍କିଂର ବ୍ୟବସ୍ଥା ରହିଛି, ସେ ପାର୍କିଂରୁ କୌଣସି ପ୍ରକାରର ଅର୍ଥ ଆଦାୟ କରାଯାଇପାରିବ ନାହିଁ। ଓକେ, ମନ୍ତ୍ରୀ ଏଠି କହିବାକୁ ଚାହୁଁଛନ୍ତି, ଯେକୌଣସି ପ୍ରକାର ହାଇ ଲେବଲ୍ ବିଲ୍ଡିଂ ରହିଛି, ମଲ୍ଟିପ୍ଲେକ୍ସ ରହିଛି, କମର୍ସିଆଲ୍ ବିଲ୍ଡିଂ ରହିଛି, ତା ତଳେ ଯେଉଁ ପାର୍କିଂ ଥାଏ, ସେ ପାର୍କିଂରୁ ବିଲକୁଲ ଆପଣଙ୍କର ପାର୍କିଂ ଫି ଆଦାୟ କରାଯିବ ନାହିଁ। ଯାହା ବି ବାଇକ୍ ପାଇଁ ଅଲଗା ଥାଏ, କାର୍ ପାଇଁ ଅଲଗା ଥାଏ, ସେସବୁ କୌଣସି ପ୍ରକାର ଫି ଆଦାୟ କରାଯିବ ନାହିଁ। ବଟ୍ ହଁ, ତାପରେ ବି ଆଉ ଗୋଟେ ୱାର୍ଡ ସେ କହିଛନ୍ତି ନା, ସେ ମଲ୍ଟିପ୍ଲେକ୍ସ କିମ୍ବା ସେ ମଲ୍ ବାହାରେ ଯେଉଁ ପ୍ରକାର ବିଏମ୍ସିରେ ହଉ କିମ୍ବା ଅଲଗା ପ୍ରାଇଭେଟ୍ ପାର୍କିଂ ହଉ, ତ ଯଦି ସେ ପ୍ରକାର କିଛି କୌଣସି ସୁବିଧା ଥିବ, ସେଥିରେ ଡେଫିନେଟଲି ପଇସା ଦେବାକୁ ପଡ଼ିବ। ବଟ୍ ଭିତରେ ଯଦି ଥିବ ପାର୍କିଂ, ପଇସା ଦେବାକୁ ପଡ଼ିବ ନାହିଁ। ତେଣୁ ରସୁଲଗଡ଼ ଯେଉଁ ଏକ୍ସପ୍ଲାନେଟ୍ ମଲ୍ରେ ପ୍ରୋବ୍ଲେମଟି କ୍ରିଏଟ୍ ହେଇଛି, କେବଳ ସେଇଥିପାଇଁ ପାର୍କିଂ ଫି ପାଇଁ ହେଇଛି। ଓକେ, ଆମେ ଜାଣିବା ଦରକାର ମିଡ଼ିଆ ପରେ ବାରମ୍ବାର ଯେଉଁ ଆଟାକ୍ ହେଉଛି, ମିଡ଼ିଆରେ କ'ଣ ଭୂମିକା ରହିଛି। ମିଡ଼ିଆକୁ ଜେନେରାଲି ଆମେ କହିପାରୁ ଚତୁର୍ଥ ଖମ୍ବ ଆମ ଡେମୋକ୍ରେସିର ବା ଆମ ଗଣତନ୍ତ୍ରର। ଓକେ, ବାକି ଯେଉଁ ତିନିଟା ଖମ୍ବ ରହିଛି ଆମ ଡେମୋକ୍ରେସିରେ କ'ଣ କ'ଣ ନା, ଜୁଡିସିଆରୀ ରହିଛି, ଏକ୍ଜିକ୍ୟୁଟିଭ୍ ରହିଛି, ଲେଜିସ୍ଲେଟିଭ୍ ରହିଛି, ଚତୁର୍ଥ ଖମ୍ବ ଆମର ମିଡ଼ିଆ ରହିଛି ବା ଗଣତନ୍ତ୍ର ରହିଛି। ଏମାନେ କ'ଣ କ'ଣ ମୁଁ ଟିକେ କହିଦେଉଛି। ଓକେ, ଜୁଡିସିଆରୀ ଇନ୍ ଦ ସେନ୍ସ କ'ଣ, ଲ ଆମର କୌଣସି ପ୍ରକାର ଯେଉଁ ଲ ବନା ହେଉଛି, ସୁପ୍ରିମକୋର୍ଟ ହେଇଗଲା, ହାଇକୋର୍ଟ ହେଇଗଲା, ଓକେ, ଡିଷ୍ଟ୍ରିକ୍ଟ କୋର୍ଟ, ବ୍ଲକ୍ ଲେବଲ୍ କୋର୍ଟ, ଏସବୁ କୋର୍ଟରେ ଯେଉଁ ରାୟ ଦିଆହେଉଛି, ସିଏ ବି ଗୋଟେ ଖମ୍ବ, ସିଏ ବି ଗୋଟେ ସ୍ତମ୍ଭ। ଓକେ, ଦେନ୍ ଏକ୍ଜିକ୍ୟୁଟିଭ୍, ଏକ୍ଜିକ୍ୟୁଟିଭ୍ କ'ଣ, ଲ ପାସ୍ ହେଲା ପରେ ତାକୁ ଯେଉଁ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି, କିମ୍ବା ପୁରା ଦେଶରେ କେମିତି ଲୋକ ମାନୁଛନ୍ତି, ଆଏସ୍ ଅଛନ୍ତି, ଓଏସ୍ ଅଛନ୍ତି, ବାକି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ସେମାନେ କେମିତି ପ୍ରପର୍ ୱେରେ କାମ କରିକି ଲୋକଙ୍କ ପାଖକୁ ସେବା ପହଞ୍ଚାଉଛନ୍ତି, ସେଇଟା ବି ଗୋଟେ ଖମ୍ବ ରହିଗଲା ବା ସ୍ତମ୍ଭ ରହିଗଲା, ସେଇଟା କୁହନ୍ତି ଏକ୍ଜିକ୍ୟୁଟିଭ୍। ବାକି ଥାର୍ଡ଼ ଯେଉଁ ଖମ୍ବ, ଥାର୍ଡ଼ ପିଲର୍ ରହିଛି ଲେଜିସ୍ଲେଟିଭ୍। ଲେଜିସ୍ଲେଟିଭ୍ ମାନେ କ'ଣ ରହୁଛି ନା, ଲ ବନେଇବା କାମ, ଜେନେରାଲି ଭାରତର ଲ ବନେଇବା କାମ କାହାର ରହୁଛି ନା, ପାର୍ଲିଆମେଣ୍ଟରେ ରହୁଛି। ପାର୍ଲିଆମେଣ୍ଟରେ ଆମର ଦୁଇଟା କକ୍ଷ ଅଛି, ଗୋଟେ ରାଜ୍ୟସଭା ଅଛି, ଗୋଟେ ଲୋକସଭା ଅଛି। ଏବେ ଆପଣଙ୍କର ଯେଉଁ ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ବିଲ୍ ଥିଲା, ସେଇଟା ଆକ୍ଟ ହେଲା କେମିତି ନା, ପାସ୍ ହେଲା ପରେ ହେଲା। କୌଣସି ଗୋଟିଏ ବି ଗୃହରେ, ଗୃହ ମାନେ କ'ଣ, ରାଜ୍ୟସଭା ଲୋକସଭା, ଫାଷ୍ଟ ବିଲ୍ ଆସିବ, ସେଇଟା ପାସ୍ ହେବ, ପୁଣି ଆଉ ଗୋଟେ ଗୃହକୁ ଯିବ, ସେଠି ପାସ୍ ହେବ, ଦୁଇଟା ଯାକ ଗୃହରେ ପାସ୍ ହେଲା ପରେ ପ୍ରେସିଡେଣ୍ଟ ଯଦି ସାଇନ୍ ଲଗାଇଦେଲେ ତାହେଲେ ସେଇଟା ଆକ୍ଟ ହେଇଗଲା। ଆକ୍ଟ ହେଲା ପରେ ବାକି ଜିନିଷ ପୁରା ଇଣ୍ଡିଆରେ ଆମର ମାନିବା ପାଇଁ ବାଉଣ୍ଡ ହେଇଯିବ। ଓକେ, ବାକି ଯେଉଁ ଚତୁର୍ଥ ଖମ୍ବ ଆମର ରହିଛି, ସେଇଟା କ'ଣ ନା, ମିଡ଼ିଆ ରହିଛି ବା ଗଣତନ୍ତ୍ର ରହିଛି। ଓକେ, ମିଡ଼ିଆକୁ ଡେଫିନେଟଲି ଗୋଟେ ବଡ଼ ପାୱାର ଦିଆହେଇଛି। କାହିଁକି ପାୱାର ଦିଆହେଇଛି, ତାର କାରଣ ଅଛି, କାହିଁକି ନା, ସରକାର, ଆମେ ଡେମୋକ୍ରେଟିକ୍ କଣ୍ଟ୍ରିରେ ରହୁଛୁ ବା ଗଣତାନ୍ତ୍ରିକ ଦେଶରେ ରହୁଛୁ, ଆମର କର୍ତ୍ତବ୍ୟ କ'ଣ, ଆମେ ଯେହେତୁ ଭାରତ ସରକାରକୁ ଚୁନିଛୁ କିମ୍ବା ମାନେ ତାଙ୍କୁ ଆମେ ସେ ସିଟ୍ରେ ବସେଇଛୁ, ତ ଆମର କର୍ତ୍ତବ୍ୟ ରହୁଛି କ'ଣ, ସେମାନଙ୍କର କ'ଣ ଛୋଟ ଛୋଟ ଭୁଲ କିମ୍ବା ଛୋଟ ଛୋଟ ଠିକ୍ ଜାଣିବା ପାଇଁ। ତେଣୁ ଆମେ ଘର ଭିତରେ ରହିକି ତ ସବୁ ଜିନିଷ ଜାଣିପାରିବାନି, ତେଣୁ ଆମେ ଥ୍ରୁ ମାସ୍ ମିଡ଼ିଆ ଦ୍ୱାରା ଜାଣିବା, ମୋବାଇଲ୍ ହେଇଗଲା, ଇଣ୍ଟରନେଟ୍ ହେଇଗଲା, ଟିଭି ହେଇଗଲା, ନ୍ୟୁଜ୍ ପେପର୍ ହେଇଗଲା, ଆ ଦ୍ୱାରା ଜାଣିବା। କେମିତି ଜାଣିବା ନା, ଯଦି ମିଡ଼ିଆ ଭାଇମାନେ ଜାଣିକି ନ୍ୟୁଜ୍ ଯାଇକି ନ୍ୟୁଜ୍ ଆଣିପାରିବେ ପ୍ରପର୍ ଜାଗାରୁ, ତ ଆମେ ଜାଣିପାରିବା। ଯଦି ତାଙ୍କୁ ନ୍ୟୁଜ୍ ଆଣିବା ପାଇଁ ଦେବେନି, କୌଣସି ନା କୌଣସି ଅସୁବିଧା କରିବେ, ମନେକର ଏଇ ଲେଡ଼ି କଥା କୁହାହେଉଛି ସେ ରସୁଲଗଡ଼ରେ, ତ ସିଏ ଯାଇଥିଲେ କ'ଣ ନା, ପାର୍କିଂ ଫି ତ ସରକାର ଆନାଉନ୍ସ କରିଛି ନେବେ ନାହିଁ, ବଟ୍ କାହିଁକି ସେ ପାର୍କିଂ ଫି ନେଉଛନ୍ତି, ସେଇଠି କେଉଁଠି ନା କେଉଁଠି ପ୍ରୋବ୍ଲେମଟି କ୍ରିଏଟ୍ ରହୁଛି ବା ସେଇଠି ଘୋଟାଲା ହେଉଛି ବା ବ୍ଲାକ୍ରେ କ'ଣ ପ୍ରୋବ୍ଲେମଟି ହେଉଛି। ତେଣୁ ତାଙ୍କୁ ଏଇ ଯେଉଁ ଲେଡ଼ିକି ସେ ଜେନେରାଲି ମାରାମାରି କରିଥିଲେ ବୋଧେ, ବଟ୍ ତାପରେ ବି ସେ ତାଙ୍କୁ ଘର ଭିତରେ ପୁରେଇ ଦେଇଥିଲେ ଗୋଟେ, ଏଇଟା କୌଣସି ନା କୌଣସି ପ୍ରକାରରେ ଓଡ଼ିଶା ସରକାରକୁ ପୁରା ପୁରା ମିଡ଼ିଆ ଭାଇଙ୍କୁ ଗୋଟେ ନିନ୍ଦାର କାରଣ ଭଳିଆ କଥାଟା ଜଣାପଡ଼ୁଛି। କାହିଁକି ନା, ଆମର ଆର୍ଟିକିଲ୍ 19 କ'ଣ କହୁଛି ନା, ଫ୍ରିଡମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍, ତାମାନେ ଆମର ସେଇଟା ଫଣ୍ଡାମେଣ୍ଟାଲ୍ ରାଇଟ୍ ରହିଛି, ତାମାନେ କାହାରି ଆମେ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍କୁ ଆମେ ଛିନି ପାରିବାନି। କାହା କିଏ କଥା କହିବ, ଶାନ୍ତି ଭାବରେ କଥା କହୁଛି, ଆମେ ନିଶ୍ଚିତ ତାକୁ କହିବାକୁ ଦେବା, ବଟ୍ ସିଏ ତାଙ୍କ ମିଡ଼ିଆ କାମ ଡେଫିନେଟଲି କରୁଥିଲେ ଶାନ୍ତି ଭାବରେ, ବଟ୍ ତାଙ୍କୁ ଜବରଦସ୍ତ ମନା କରାହେଇଛି, ତାଙ୍କ କ୍ୟାମେରାକୁ ଛଡ଼ା ହେଇଛି। ତ ଏ କେଉଁଠି ନା କେଉଁଠି ଆମ ଡେମୋକ୍ରେଟିକ୍ ଭଳିଆ କଣ୍ଟ୍ରି ଜାଗାରେ ଏସବୁ ଜିନିଷ ହେବାଟା କୌଣସି ନା କୌଣସି ଜାଗାରେ ଠିକ୍ ଲାଗୁ ନାହିଁ। ତେଣୁ ଆମେ ଏଇଆ ଆଶା କରିବା ଆ ପର ନେକ୍ସଟ କେସ୍ ଠୁ
କି ମିଡ଼ିଆ ଭାଇମାନଙ୍କୁ ତାଙ୍କ କାମ ପ୍ରକୃତ କରିବାକୁ ଦିଆଯାଉ, କାହିଁକି ନା ଭାରତ ସରକାର ଯେଉଁ ପ୍ରକାର ତାଙ୍କୁ ଜିମ୍ମେଦାରୀ ଦିଆଯାଇଛି କିମ୍ବା ପୁରା ଭାରତର ଜନତା ଲୋକମାନେ ଯେଉଁ ପ୍ରକାର ତାଙ୍କ ଉପରେ ନିର୍ଭର କରୁଛନ୍ତି କି ପ୍ରତ୍ୟେକ ପ୍ରକାର ୟୁନୋ ଯେତେ ରିସ୍କ କାମ ଅଛି ତାଙ୍କ ନିଜ କାନ୍ଧ ଉପରକୁ ନେଇକି ସେ ଆମକୁ ଭଲ ଭଲ ନ୍ୟୁଜ୍ ଦେଉଛନ୍ତି, ଭାରତ ସରକାର କିମ୍ବା ଓଡ଼ିଶା ସରକାର ଯେକୌଣସି ଛୋଟ ଛୋଟ କଥାକୁ ସେମାନେ ଦେଖାଉଛନ୍ତି ଆମ ଆଗରେ, ତାଙ୍କୁ ସମସ୍ତେ କୋପରେଟ୍ କରିବା ଦରକାର, ସାହାଯ୍ୟ କରିବା ଦରକାର, ତେବେ ଯାଇକି ସେ ପ୍ରକୃତ ତଥ୍ୟ ଆମ ପାଖକୁ ଆଣିପାରିବେ ସରକାର କ'ଣ କରୁଛନ୍ତି କ'ଣ ନ କରୁଛନ୍ତି। ଯଦି କିଛି କହିବାର ଅଛି ଆପଣ ଡେଫିନେଟଲି କମେଣ୍ଟସ୍ ବକ୍ସରେ ଦେଇପାରିବେ। ଓକେ, ଆମେ କହୁନୁ ଏଇଟା 100% ଆମେ ଯେଉଁ ଗୋଟେ ଠିକ୍ ଜିନିଷ, ମିଡ଼ିଆରେ ଯେଉଁ ଜିନିଷ ଅଛି ଆମେ ସେ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ରଖୁଛି, ନମସ୍କାର।